ହ୍ୟାଲୋ, ନମସ୍କାର। ଯଦି ଆପଣ କେବେ ବିରିୟାନୀ ବନେଇ ନାହାନ୍ତି, ତେବେ ଆସନ୍ତୁ ବନେଇବା ବିରିୟାନୀ, ସ୍ୱାଦିଷ୍ଟ ବିରିୟାନୀ, ଖୁବ୍ କମ୍ ସମୟରେ ଆଉ ଅଳ୍ପ ପରିଶ୍ରମରେ। ଏଇଠି ମୁଁ ନେଇଛି 500 ଗ୍ରାମ ଚିକେନ୍। ସେଇଥିରେ ହାଫ୍ ସ୍ପୁନ୍ ଦେବା ଲୁଣ, ତାପରେ ଦେବା ହଳଦୀ ହାଫ୍ ସ୍ପୁନ୍, ତାପରେ ଦେବା ଲାଲ ଲଙ୍କା ଗୁଣ୍ଡ, ତାପରେ ସାହି ବିରିୟାନୀ ମସଲା ଆଉ ଚିକେନ୍ ମସଲା ଟିକେ ପକାଇକି ଭଲକି ଗୋଳେଇ ଦେବା। ତାପରେ ଦେବା ଆମେ ଦହି। ଘରେ ଥିବା ଦହି ଟିକେ ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେଇ ସେଥିରେ ଆମେ ଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାକୁ ଭଲସେ ଗୋଳେଇ ଦେଇକି ଆମେ ରଖିଦେବା ଗୋଟେ ଘଣ୍ଟା ଘୋଡ଼େଇକି। ତାପରେ ଗୋଟେ ପ୍ରେସର କୁକରରେ ତେଲ ନେଇ ତାକୁ ଗରମ କରିବା। ତାପରେ 2ଟା ପିଆଜ ନେବା, ତାକୁ କାଟି ଭଲ ଭାବରେ ଛୋଟ ଛୋଟ, ତାକୁ ପ୍ରେସର କୁକରରେ ପକାଇବା। ତାକୁ ଫ୍ରାଏ କରିବା। ତାକୁ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବେ ଯେତେ ପର୍ଯ୍ୟନ୍ତ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍, ଦେଖନ୍ତୁ ଯେମିତି ହେଇଛି ସେମିତି କରିବା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇ ତାପରେ 1.5 କପ୍ ଚାଉଳ ନେଇ ତାକୁ ଧୋଇ ସାଇଡ଼୍ କରି ରଖିବା। ଜିରା, ଗୋଲମରିଚ, ଡାଲଚିନି, ଇଲାଇଚି, ତେଜପତ୍ର ଆଉ ଲବଙ୍ଗକୁ ନେଇ ପ୍ରେସର କୁକରରେ ପକାଇବା ଆଉ ଟିକେ ସମୟ ଭାଜିବା। ତାପରେ ଟିକେ ଭାଜି ହେଇସାରିଲା ପରେ ସେଥିରେ ଚିକେନ୍, ମ୍ୟାରିନେଟେଡ଼ କରିଥିବା ଯେଉଁ ଚିକେନଟା ଅଛି, ସେଟାକୁ ପକାଇ ତାକୁ ଫ୍ରାଏ କରିବା ଗୋଟେ ଘଣ୍ଟା ପାଇଁ। ତାପରେ ଲେୟରିଂ ପାଇଁକି କେଶରକୁ ପାଣିରେ ବତୁରେଇ ରଖିବା ଆଉ ପୁଦିନା ପତ୍ର, ଧନିଆ ପତ୍ର ଆଉ ଲଙ୍କା କାଟି ରଖିବା। ଦେଖନ୍ତୁ, ଚିକେନଟା ଭଲ ଭାବରେ ହେଇଯାଇଛି, ଏକଦମ ବ୍ରାଉନ୍ କଲର୍ ହେଇକି ଦିଶୁଛି। ତାପରେ ଆମେ ଲେୟରିଂ ଷ୍ଟାର୍ଟ କରିବା। ପ୍ରଥମେ ପୁଦିନା ପତ୍ର ଛୋଟ ଛୋଟ କାଟି ତାପରେ ପକାଇବା। ସେଟା ଦେଖନ୍ତୁ କେତେ ସୁନ୍ଦର ହେଇକି ତାପରେ ଦିଶୁଛି। ତାପରେ ପକାଇବା ଧନିଆ ପତ୍ର। ତାପରେ ସେଇ ଯେଉଁ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ବି ତା ଉପରେ ଏକଦମ ଭଲକି ସ୍ପ୍ରେଡ୍ କରିକି ଦେଇଦେବା ଚାରିଆଡ଼େ। ତା ଉପରେ ଯେଉଁ ଓଦା କରି ଆମେ ରଖିଥିଲେ ଚାଉଳ, ତାକୁ ଭଲ ଭାବରେ ସ୍ପ୍ରେଡ୍ କରିକି ଦେଇଦେବା। ଏଇଟା ଗୋଟେ ଲେୟରିଂ ସରିଲା। ତା ଉପରେ ଆମେ ପୁଣି ପୁଦିନା ପତ୍ର, ଧନିଆ ପତ୍ର ଦେଇଦେବା। ପିଆଜ ଟିକେ ତା ଉପରେ। ତାପରେ କେଶରକୁ ଯେଉଁ ପାଣିରେ ବତୁରେଇକି ରଖିଥିଲେ, ତା ଉପରେ ଟିକେ ଚାରିଆଡ଼େ ପକାଇଦେବା। ତାପରେ ଭାତ, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ଏସବୁ ପୁରା ପ୍ରୋସେସ୍କୁ ପୁଣି ରିପିଟ୍ କରି ଲେୟରିଂ କଣ୍ଟିନ୍ୟୁ କରିବା। ତାପରେ ପକାଇବା ଆମର ସାହି ବିରିୟାନୀ ମସଲା। ତାପରେ ପକାଇଲେ ଟିକେ ଭଲ ବାସ୍ନା ହୁଏ। ଆପଣ ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ। ତାପରେ ଘରେ ବନେଇଥିବା ଘିଅକୁ 2 ଚାମଚ ପ୍ରେସର କୁକରରେ ଦେଇ, ତାପରେ 2 କପ୍ ପାଣି ପ୍ରେସର କୁକରରେ ଦେଇକି ଲିଡ଼୍ଟାକୁ ଆମେ ବନ୍ଦ କରିଦେବା। ଏଇଠି ମୁଁ 6ଟାରୁ 7ଟା ହ୍ୱିସିଲ୍ ଦେଇଛି ପ୍ରେସର କୁକରରେ। ଦେଖନ୍ତୁ, ବିରିୟାନୀଟା କେତେ ସୁନ୍ଦର ଦିଶୁଛି। ଖୁବ୍ କମ୍ ସମୟରେ ଏ ବିରିୟାନୀଟା ମୁଁ ପ୍ରସ୍ତୁତ କରିଛି। ୟାକୁ ଆପଣ ରାଇତା ବନେଇକି ତା ସାଇଡ଼୍ରେ ଖାଇପାରିବେ। ଆଉ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି କହିବେ ଯେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ଆଉ ଆଗକୁ ଆପଣଙ୍କୁ ଆଉ କେଉଁ କେଉଁ ରେସିପି ଦରକାର।